ହ୍ୟାଲୋ ଦର୍ଶକ ବନ୍ଧୁ, ଆଶା କରିବି ସମସ୍ତେ ଭଲରେ ଥିବେ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା, କେଉଁ ଓଡ଼ିଆ ସେଲିବ୍ରିଟି ମୁସଲିମ କିମ୍ବା ଖ୍ରୀଷ୍ଟିଆନ ଧର୍ମରୁ ବିଲଙ୍ଗ କରନ୍ତି। ଆମ ଲିଷ୍ଟର ପ୍ରଥମ ସ୍ଥାନରେ ଅଛନ୍ତି ସୋଫିଆ ଆଲମ। ତାଙ୍କର ପ୍ରକୃତ ନାଁ ହୁଏତ ଆପଣମାନଙ୍କୁ ଜଣା ନଥିବ, କିନ୍ତୁ ପ୍ରତ୍ୟେକଟି ଓଡ଼ିଆ ଚଳଚ୍ଚିତ୍ର ହେଉ କିମ୍ବା ପ୍ରତ୍ୟେକଟି ଓଡ଼ିଆ ସିରିଏଲ୍ ହେଉ, ସେଥିରେ ମା ଭୂମିକାରେ ଖୁବ୍ ସୁନ୍ଦର ଭାବେ ଅଭିନୟ କରିଥାନ୍ତି ସୋଫିଆ ଆଲମ। ବର୍ତ୍ତମାନ ସୁଦ୍ଧା ସୋଫିଆ ଆଲମ 50ରୁ ଉର୍ଦ୍ଧ୍ୱ ଓଡ଼ିଆ ଫିଲ୍ମରେ କାମ କରିସାରିଛନ୍ତି ଏବଂ ଅଶେଷ ଅଶେଷ ଭଲ ପାଇବା ଦର୍ଶକଙ୍କଠୁ ତାଙ୍କ ଅଭିନୟ ଜରିଆରେ ସାଉଁଟିଛନ୍ତି। ସୋଫିଆ ଆଲମ ମୁସଲିମ ସମ୍ପ୍ରଦାୟରୁ ବିଲଙ୍ଗସ୍ କରନ୍ତି। ଆମ ଲିଷ୍ଟର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅମର। ସେ ରାଜଯୋଗ ସିରିଏଲରେ ଲିଡ୍ ଭୂମିକାରେ ଅଭିନୟ କରିଥିଲେ ଏବଂ ତିତିଲି ସିରିଏଲରେ ବି ମଧ୍ୟ ସେ ଲିଡ୍ ଅଭିନେତା ଭାବେ ଅଭିନୟ କରିଛନ୍ତି। ଅମରଙ୍କର ଅଭିନୟ ଆପଣଙ୍କୁ କେମିତି ଲାଗିଥାଏ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ବିଶେଷ ସୂତ୍ରରୁ ସୂଚନା ମିଳେ ଯେ ପୂର୍ବରୁ ଅମର ଏବଂ ଜେସି ଦୁହେଁ ଦୁହେଁଙ୍କୁ ଖୁବ୍ ଭଲ ପାଉଥିଲେ ଏବଂ କିଛି ମନମାଳିନ୍ୟ ଯୋଗୁଁ ସେମାନଙ୍କର କଥା ଆଗକୁ ବଢ଼ି ପାରିନଥିଲା। ଅମରଙ୍କର ବାହାଘର ବର୍ତ୍ତମାନ ଫିକ୍ସ ହୋଇସାରିଛି, ଯାହାଙ୍କର ନାମ ହେଉଛି ନିକିତା ମିଶ୍ର ଏବଂ ଅମର ଖ୍ରୀଷ୍ଟିଆନ ସମ୍ପ୍ରଦାୟରୁ ବିଲଙ୍ଗସ୍ କରିଥାନ୍ତି। ଆମ ଲିଷ୍ଟର ତୃତୀୟ ସ୍ଥାନରେ ଅଛନ୍ତି ଲାଭରିନ୍ ଖାନମ, ଯାହାଙ୍କୁ ଆମେ ରାଜଯୋଗରେ ମଧ୍ୟ ଲିଡ୍ ଅଭିନେତ୍ରୀ ଭାବେ ଅଭିନୟ କରିବାର ଦେଖିଛୁ ଏବଂ ନିଜର ଅଭିନୟ ଜରିଆରେ ସେ ଦର୍ଶକଙ୍କଠୁ ଖୁବ୍ ଅଧିକ ଭଲ ପାଇବା ସାଉଁଟିଛନ୍ତି। ଲାଭରିନ୍ ମୁସଲମାନ ସମ୍ପ୍ରଦାୟରୁ ବିଲଙ୍ଗସ୍ କରନ୍ତି। ଲାଭରିନ୍ଙ୍କର ଅଭିନୟ ଆପଣଙ୍କୁ କେମିତି ଲାଗିଥାଏ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ କଦାପି ଭୁଲିବେନି। ଆମ ଲିଷ୍ଟର ଚତୁର୍ଥ ସ୍ଥାନରେ ବା ଶେଷ ସ୍ଥାନରେ ଅଛନ୍ତି ହ୍ୟୁମାନ ସାଗର। ତାଙ୍କର ଗୀତ କାହାକୁ ଭଲ ଲାଗିଥାଏ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଏବଂ ହ୍ୟୁମାନ ସାଗର ଖ୍ରୀଷ୍ଟିଆନ ସମ୍ପ୍ରଦାୟରୁ ବିଲଙ୍ଗସ୍ କରନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେୟାର କରିବେ।